ଷ୍ଟୁଡେଣ୍ଟସ୍, ଏହି ଭିଡିଓରେ ଆମେ ବନ୍ୟପ୍ରାଣୀ ସମ୍ବଳର କିଛି କ୍ୱେଶ୍ଚିନ୍ କରିବାକୁ ଯାଉଛନ୍ତି, ଯାହାକି ତମକୁ ଆଗାମୀ ବୋର୍ଡ ପରୀକ୍ଷାରେ ସାହାଯ୍ୟ କରିବ। ତ ଚାଲନ୍ତୁ ଆରମ୍ଭ କରିବା, ସର୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବା। ପ୍ରଥମ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁଠି ରାଜସ୍ଥାନରେ ଅବସ୍ଥିତ ଏକ ବ୍ୟାଘ୍ର ପ୍ରକଳ୍ପ ଅଟେ? ତ ବ୍ୟାଘ୍ର ପ୍ରକଳ୍ପ ରାଜସ୍ଥାନରେ କୋଉଟା ଅଛି? ରଣଥାମ୍ବୋର ଅଛି। ହେଲା, ତ ରଣଥାମ୍ବୋରଟା ହଉଛି ବ୍ୟାଘ୍ର ପ୍ରକଳ୍ପ। ସେମିତି ସାରିକା ମଧ୍ୟ ଅନ୍ୟ ଏକ ବ୍ୟାଘ୍ର ପ୍ରକଳ୍ପ, ଯାହା ରାଜସ୍ଥାନରେ ଅବସ୍ଥିତ ଅଛି। ଭାରତର ଐତିହ୍ୟ ପ୍ରାଣୀ କିଏ? ଭାରତର ଐତିହ୍ୟ ପ୍ରାଣୀ ହଉଛି ହାତୀ। ହେଲା, ସେମିତି ମେଘୁଆ ଚିତାବାଘ ହଉଛି ଏକ ଦୁର୍ଲଭ ଜାତି। ତ ଗୋଲାପୀ ମସ୍ତକଧାରୀ ବତକ ଏହା କୋଉଠି ମିଳୁଛି? ଏଇଟା କଣ ନା ବିଲୁପ୍ତ ଜାତି। ଏଇଟା ହଉଛି କଣ ଆମର ବିଲୁପ୍ତ ଜାତି। 4 ନମ୍ବର କ୍ୱେଶ୍ଚେନ୍, ପ୍ରାଣୀମାନେ ପରପୋଷୀ ହୋଇଥିବାରୁ ଏମାନଙ୍କୁ କଣ କୁହାଯାଏ? ଯୋଉମାନେ ପରପୋଷୀ ହେଇଥାନ୍ତି ସେମାନଙ୍କୁ ଭକ୍ଷକ କୁହାଯାଏ। କଣ କୁହାଯାଏ? ଭକ୍ଷକ କୁହାଯାଏ। ସେମିତି ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶରୀରରୁ ଖାଦ୍ୟ ଶୋଷଣ କରି ବଞ୍ଚି ରହୁଥିବା ଅଣୁଜୀବକୁ କଣ କୁହାଯାଏ? ଏମାନଙ୍କୁ ଅପଘଟକ କୁହାଯାଏ। ତେଣୁ ମୃତ ଶରୀରରେ ଯୋଉମାନେ ବଞ୍ଚନ୍ତି ତାଙ୍କୁ କଣ କୁହାଯାଏ? ଅପଘଟକ କୁହାଯାଏ। ସେମିତି 6 ନମ୍ବର କ୍ୱେଶ୍ଚନ କହୁଛି, ସବୁଜ ଉଦ୍ଭିଦ ଗୁଡିକ ସର୍ବଦା ସ୍ୱପୋଷୀ ହୋଇଥିବାରୁ ସେମାନଙ୍କୁ କଣ କୁହାଯାଏ? ତ ସବୁଜ ଉଦ୍ଭିଦ ଗୁଡାକ କଣ କୁହାଯାଏ? ଉତ୍ପାଦକ କୁହାଯାଏ। ହେଲା, ତ ଜୈବ ବିବିଧତା ଅନୁସାରେ ଭାରତର କେଉଁ ଅଞ୍ଚଳରେ ଏକ ହଟସ୍ପଟ ରହିଛି? ତ ଭାରତରେ କେଉଁ ଜାଗାରେ ଏକ ହଟସ୍ପଟ ରହିଛି? ପଶ୍ଚିମ ଘାଟରେ ଏକ ହଟସ୍ପଟ ରହିଛି। ହେଲା, ତମମାନଙ୍କୁ ମୋର ଗୋଟେ କ୍ୱେଶ୍ଚନ ରହିବ, କମେଣ୍ଟ ସେକ୍ସନରେ ଆନ୍ସର ଲେଖିବ, ଭାରତରେ ସମୁଦାୟ ହଟସ୍ପଟ କେତେଟା ରହିଛି। ହେଲା, ବର୍ତ୍ତମାନ 8 ନମ୍ବର, ରାମସାର ସ୍ଥଳୀର ଅର୍ଥ କଣ? ତ ଆଜି ଫେବୃଆରୀ 2, ତ ରାମସାର ଦିବସ ବି ଆଜି ୱେଟଲ୍ୟାଣ୍ଡ ଡେ ଥାଏ। ତ ୱେଟଲ୍ୟାଣ୍ଡ ଡେ ବା ରାମସାର ଦିବସ କେଉଁ ଜାଗାରେ ପ୍ରଥମ ଥର ପାଇଁ ସୃଷ୍ଟି ହେଇଥିଲା? ଇରାନର ରାମସାର ସହରରେ ପ୍ରଥମ ଥର ପାଇଁ କି ଏହା ସୃଷ୍ଟି ହେଇଥିଲା। ରାମସାର ସ୍ଥଳୀର ଅର୍ଥ ହଉଛି କଣ? ଆର୍ଦ୍ରଭୂମି। କଣ ହଉଛି ଏହାର ଅର୍ଥ? ହଉଛି ଆର୍ଦ୍ରଭୂମି। ସେମିତି 9 ନମ୍ବର କ୍ୱେଶ୍ଚନ, ଖାଦ୍ୟ ସ୍ତର ଅନୁସାରେ ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଏ? କେତେ ଭାଗରେ ବିଭକ୍ତ କରାଯାଏ? ଆମର 4 ଭାଗରେ ବିଭକ୍ତ କରାଯାଏ। ତାପରେ 10 ନମ୍ବର କ୍ୱେଶ୍ଚନ, ଭାରତରେ କେତେ ପ୍ରକାର ପଶୁ ଦେଖାଯାଆନ୍ତି? ଭାରତରେ ଆମର 89,000 ପ୍ରକାର ପଶୁ ଦେଖାଯାଆନ୍ତି। ସେମିତି ଭାରତରେ କେତେ ପ୍ରକାର ପକ୍ଷୀ ଦେଖାଯାଆନ୍ତି? ଭାରତରେ ପ୍ରାୟତଃ 1200 ପ୍ରକାରର ପକ୍ଷୀ ଦେଖାଯାଆନ୍ତି। କେତେ ପ୍ରକାର ମାଛ ଦେଖାଯାଆନ୍ତି? ଆମର 2500 ପ୍ରକାର ମାଛ ଦେଖାଯାଆନ୍ତି। ଆଉ କେତେ ପ୍ରକାର ଉଦ୍ଭିଦ ଦେଖାଯାଆନ୍ତି? ଆମର 45,000ରୁ ଅଧିକ ପ୍ରକାରର ଉଦ୍ଭିଦ ଦେଖାଯାଆନ୍ତି। ସେମିତି ଭାରତରେ କେତେ ଗୋଟି ବିଶ୍ୱ ଐତିହ୍ୟ ସ୍ଥଳୀ ରହିଛି? ଭାରତରେ ସମୁଦାୟ 5ଟି ବିଶ୍ୱ ଐତିହ୍ୟ ସ୍ଥଳୀ ରହିଛି। ତ ମୋର ଗୋଟେ କ୍ୱେଶ୍ଚନ ରହିବ, ଯୋଉଟା କି ତମେ କମେଣ୍ଟ ସେକ୍ସନରେ ଲେଖି ଜଣେଇବ କି ଭାରତର କେଉଁ କେଉଁ ଗୁଡାକ ବିଶ୍ୱ ଐତିହ୍ୟ ସ୍ଥଳୀ ଭାବେ ବିବେଚିତ ହୋଇଛି। 15 ନମ୍ବର କ୍ୱେଶ୍ଚନ କହୁଛି, ଜୈବ ବିବିଧତା ସଂରକ୍ଷଣ ନିମନ୍ତେ ଭାରତରେ କେତେ ଗୋଟି ଜାତୀୟ ଉଦ୍ୟାନ ରହିଛି? ତ ଭାରତରେ କେତେ ଗୋଟି ଜାତୀୟ ଉଦ୍ୟାନ ସମୁଦାୟ ରହିଛି ନା ଆମର 103 ଗୋଟି ଜାତୀୟ ଉଦ୍ୟାନ ରହିଛି। ସେମିତି ଭାରତରେ ମୋଟ କେତେ ଗୋଟି ଅଭୟାରଣ୍ୟ ରହିଛି? ତ ଭାରତରେ ସମୁଦାୟ 535ଟି ଅଭୟାରଣ୍ୟ ରହିଛି। ସେହିପରି 17 ନମ୍ବର କ୍ୱେଶ୍ଚନ କହୁଛି, ଭାରତରେ କେତେ ଗୋଟି ଜୈବ ମଣ୍ଡଳ ସଂରକ୍ଷିତ ଅଞ୍ଚଳ ରହିଛି? ତ କେତେଟି ରହିଛି? 18ଟି ରହିଛି। ଏଥିରୁ ଏଇଟା ଗୋଟେ ମଧ୍ୟ କ୍ୱେଶ୍ଚନ ଆସିପାରିବ, ଭାରତର ସବୁଠାରୁ ବଡ ଜୈବ ସଂରକ୍ଷିତ ଅଞ୍ଚଳ କଣ? ଏଇଟା ମତେ ତମେ ମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ କି ଭାରତର ସବୁଠାରୁ ବଡ ଜୈବ ମଣ୍ଡଳ ସଂରକ୍ଷିତ ଅଞ୍ଚଳ କେଉଁଟା। 18 ନମ୍ବର କ୍ୱେଶ୍ଚନ କହୁଛି କି ଭାରତରେ ସମୁଦାୟ କେତେ ଗୋଟି ରାମସାର ସ୍ଥଳୀ ରହିଛି? ତ ଭାରତରେ କେତେ ଗୋଟି ରହିଛି ନା ଆମର ବହି ଅନୁଯାୟୀ 26 ଗୋଟି ରହିଛି। ହେଲା, 19 ନମ୍ବର କ୍ୱେଶ୍ଚନ କହୁଛି, ଭାରତର ଜୈବ ବିବିଧତା ପୃଥିବୀର ଜୈବ ବିବିଧତାର କେତେ ଶତାଂଶ ଅଟେ ବା କେତେ ପରସେଣ୍ଟେଜ ଆମର ଜୈବ ବିବିଧତା ଅଛି ନା କେତେ ପରସେଣ୍ଟ ଅଛି? 7.3% ଅଛି। ହେଲା, ସେମିତି ଭାରତର 20 ନମ୍ବର କ୍ୱେଶ୍ଚନ କହୁଛି, ଭାରତର କେଉଁ ରାଜ୍ୟରେ ମହାବଳ ବାଘ ଦେଖାଯାଆନ୍ତି? ଆମେ ଜାଣିଛନ୍ତି କୋଉଠି ଦେଖାଯାଆନ୍ତି ମହାବଳ ବାଘ? ସୁନ୍ଦରବନ ଦେଖାଯାଆନ୍ତି। ଆଉ ସୁନ୍ଦରବନ କୋଉଠି ଅଛି? ପଶ୍ଚିମବଙ୍ଗରେ ଅଛି। ହୁଲକ ଗିବନ ବା ବଣ ମଣିଷ ଭାରତର କେଉଁ ରାଜ୍ୟରେ ଦେଖାଯାଆନ୍ତି? କେଉଁ ରାଜ୍ୟରେ ଦେଖାଯାଆନ୍ତି? ଆସାମରେ ଦେଖାଯାଆନ୍ତି। ତ ହୁଲକ ଗିବନ କୋଉଠି ଦେଖାଯାଏ? ଆସାମରେ ଦେଖାଯାଏ। ସେମିତି ଚମରି ଗାଈ ଓ କସ୍ତୁରୀ ମୃଗ କେଉଁ ଅଞ୍ଚଳରେ ଦେଖାଯାଆନ୍ତି? ଦେଖ, ଚମରି ଗାଈ ଆଉ କସ୍ତୁରୀ ମୃଗ ସବୁବେଳେ ଶୀତ ଅଞ୍ଚଳରେ ଦେଖାଯିବ। ତ କୋଉ ଜାଗାରେ ଦେଖାଯାଏ? ଏଠି ଆମର ଭାରତ ନେପାଳ ସୀମାରେ ଦେଖାଯାଇଥାଏ କସ୍ତୁରୀ ମୃଗ। ହେଲା, ଓଡିଶାର କେଉଁ ସ୍ଥାନରେ ଇରାବତୀ ଡଲଫିନ ଦେଖାଯାଆନ୍ତି? ତ କେଉଁ ଜାଗାରେ ଇରାବତୀ ଡଲଫିନ ଦେଖାଯାଆନ୍ତି? ଆମର ଚିଲିକା ହ୍ରଦରେ ଦେଖାଯାଆନ୍ତି। ତ ମୋର ଗୋଟେ ଏଥିରେ କ୍ୱେଶ୍ଚନ ରହିବ, ଚିଲିକା ହ୍ରଦ ଓଡିଶାର କେଉଁ କେଉଁ ଜିଲ୍ଲା ସହ ନିଜର ସୀମାକୁ ନିର୍ଦ୍ଧାରଣ କରିଥାଏ? ତାକୁ ମତେ ତମେ କମେଣ୍ଟ ସେକ୍ସନରେ ଲେଖି ଜଣାଇବ। ସେମିତି ଅରୁଣାଚଳ ପ୍ରଦେଶର କାର୍ଯ୍ୟକାରୀ ହେଉଥିବା ବ୍ୟାଘ୍ର ପ୍ରକଳ୍ପର ନାଁ କଣ? ଅରୁଣାଚଳ ପ୍ରଦେଶରେ କୋଉଟା ଦେଖାଯାଏ? ନାମଦଫା। ନାମଦଫା ଆମର ବ୍ୟାଘ୍ର ପ୍ରକଳ୍ପ କୋଉଠି ଅଛି ନା ଅରୁଣାଚଳ ପ୍ରଦେଶରେ ଅଛି। ସେମିତି ଉତ୍ତରାଖଣ୍ଡର ବ୍ୟାଘ୍ର ପ୍ରକଳ୍ପ ନାଁ କଣ? ଉତ୍ତରାଖଣ୍ଡର ମନେ ପକାଅ କଣ ନାଁ ଥିଲା ଆମର? ନା କର୍ବେଟ। ଆଉ ମନେ ରଖ ଏଇଟା ପ୍ରଥମ ବ୍ୟାଘ୍ର ପ୍ରକଳ୍ପ ଥିଲା। ଆମ ଭାରତର ପ୍ରଥମ ବ୍ୟାଘ୍ର ପ୍ରକଳ୍ପ କୋଉଠି ଥିଲା? କର୍ବେଟ ଜାତୀୟ ଉଦ୍ୟାନ ଥିଲା। କେଉଁ ଅନ୍ତରାଷ୍ଟ୍ରୀୟ ସଂସ୍ଥା ସଙ୍କଟାପନ୍ନ ଜାତିମାନଙ୍କର ଲିପିବଦ୍ଧ କରିଥାଏ? ତ କେଉଁଟା କରିଥାଏ ଆମର? WCU। କୋଉଟା କରିଥାଏ? WCU। ହେଲା। ପ୍ରାଣୀମାନଙ୍କ ଶରୀରରୁ ଖାଦ୍ୟ ଶୋଷଣ କରି ରହୁଥିବା, ଶୋଷଣ କରି ବଞ୍ଚି ରହୁଥିବା ଜୀବମାନଙ୍କୁ କଣ କୁହାଯାଏ? ୟା ପୂର୍ବରୁ ଟିକେ ଆମେ ଦେଖିଲେ କଣ କୁହାଯାଏ? ତାକୁ ଅପଘଟକ କୁହାଯାଏ। ଭୂପୃଷ୍ଠର କୌଣସି ପ୍ରାକୃତିକ ଉଦ୍ଭିଦ, ପ୍ରାଣୀ, ଅନ୍ୟାନ୍ୟ ଜୀବଜନ୍ତୁ ଓ ପରିସଂସ୍ଥାର ସମଷ୍ଟିକୁ କଣ କୁହାଯାଏ? ଏହାକୁ କଣ କୁହାଯାଏ? ଜୈବ ବିବିଧତା କୁହାଯାଏ। ସେମିତି 29 ନମ୍ବର କ୍ୱେଶ୍ଚିନ୍ କହୁଛି ସବୁଜ ଉଦ୍ଭିଦ ଗୁଡ଼ିକ ସର୍ବଦା ସ୍ୱପୋଷୀ ବା ସ୍ୱଭୋଜୀ ସ୍ୱୟଂପୁଷ୍ଟ ହୋଇଥିବାରୁ ଏମାନଙ୍କୁ କଣ କୁହାଯାଏ? ମନେ ରଖ ସବୁଜ ଉଦ୍ଭିଦ କଣ କୁହାଯାଏ? ଉତ୍ପାଦକ କୁହାଯାଏ। ତ ଏଥିରୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ହଉଛି ପରଭୋଜୀ, ଯୋଉମାନେ ପରଭୋଜୀ ହେଇଥିବେ ସେମାନେ କଣ ହେବେ? ଭକ୍ଷକ ହେବେ। ସେମିତି ପ୍ରାଣୀ ଶରୀରରୁ ଖାଦ୍ୟ ଶୋଷଣ କରୁଥିବେ, ଉଦ୍ଭିଦ ପ୍ରାଣୀ ଶରୀରରୁ ଖାଦ୍ୟ ଶୋଷଣ କରୁଥିଲେ କଣ କୁହାଯିବ? ଅପଘଟକ କୁହାଯିବ। ଆଉ ସବୁଜ ଉଦ୍ଭିଦ କଣ କୁହାଯିବ? ଉତ୍ପାଦକ କୁହାଯିବ। ହଟସ୍ପଟ କୋଉ ଜାଗାରେ ଅଛି? ଏଇଟା ଗୋଟେ ଆସିପାରିବ। ଏଯାଏ ପର୍ଯ୍ୟନ୍ତ କେତେଟା ହଟସ୍ପଟ ମାନେ ଆମ ରାମସାର ସ୍ଥଳୀ ଅଛି, ଏଇଟା ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସିପାରିବ। କେତେଟା ଜୈବ ମଣ୍ଡଳ ସଂରକ୍ଷିତ ଅଞ୍ଚଳ ଅଛି? 18ଟା ଅଛି, ଏଇଟା ମଧ୍ୟ ଆସିପାରିବ। ସେମିତି ହୁଲକ ଗିବନ ଏଇ କ୍ୱେଶ୍ଚିନ୍ ମଧ୍ୟ ଆସିପାରିବ। ଏଇଟା କୋଉ ଜାଗାରେ ଦେଖାଯାଏ? ଆସାମରେ ଦେଖାଯାଏ। ସେମିତି ଇରାବତୀ ଡଲଫିନ୍ କୋଉଠି ଦେଖାଯାଏ? ଚିଲିକାରେ ଦେଖାଯାଏ। ଅରୁଣାଚଳ ପ୍ରଦେଶର ବ୍ୟାଘ୍ର ପ୍ରକଳ୍ପ ନାଁ ହଉଛି ନାମଦାଫା। ଉତ୍ତରପ୍ରଦେଶର ଉତ୍ତରାଞ୍ଚଳର ଉତ୍ତରାଖଣ୍ଡର ନାଁ ହଉଛି କଣ? କର୍ବେଟ। ହେଲା। ବର୍ତ୍ତମାନ 30 ନମ୍ବର କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ କଣ ଆସିଛି? ମୃତ ଉଦ୍ଭିଦ ପ୍ରାଣୀମାନଙ୍କ ଶରୀରରୁ ଖାଦ୍ୟ ଶୋଷଣ କରି ବଞ୍ଚି ରହୁଥିବା ଅଣୁଜୀବ ମାନଙ୍କୁ, ମୃତ ଶରୀରର ଅଣୁଜୀବକୁ କଣ କୁହାଯିବ? ଅପଘଟକ କୁହାଯିବ। ସେମିତି କେଉଁ ପଶୁକୁ ଭାରତ ଜାତୀୟ ପଶୁ? ଏଇଟା ଆମେ ପିଲାଦିନୁ ଜାଣିଛନ୍ତି, ତା ନାଁ ହଉଛି କଣ? ବାଘ। କେଉଁ ପଶୁକୁ ଜାତୀୟ ପକ୍ଷୀ କୁହାଯାଏ? ମୟୂର କୁହାଯାଏ। ସେମିତି ଓଡ଼ିଶାର ଜାତୀୟ ପଶୁ କିଏ? ଓଡ଼ିଶାର ଜାତୀୟ ପଶୁ ହଉଛି ସମ୍ବର। ଆଉ ଓଡ଼ିଶାର ଜାତୀୟ ପଶୁ କିଏ ହଉଛି? ଜାତୀୟ ପକ୍ଷୀ ହଉଛି କିଏ? ଭଦଭଦଳିଆ ହଉଛି ଓଡ଼ିଶାର ଜାତୀୟ ପକ୍ଷୀ। ସେମିତି 33 ନମ୍ବର କ୍ୱେଶ୍ଚିନ୍, ଭାରତରେ କେତେଟି ଐତିହ୍ୟ ସ୍ଥଳୀ ଅଛି? କେତେଟି ଭାରତରେ ଐତିହ୍ୟ ସ୍ଥଳୀ ଅଛି? ଏଇ କ୍ୱେଶ୍ଚିନ୍ ର ଆନ୍ସର ହବ 5ଟି ଐତିହ୍ୟ ସ୍ଥଳୀ ଅଛି। 34 ନମ୍ବର କ୍ୱେଶ୍ଚିନ୍, ସଙ୍କଟାପନ୍ନ ଜାତିର ଜୀବମାନଙ୍କ ଉପରେ ପ୍ରକାଶିତ ପୁସ୍ତକ ନାଁ କଣ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଆଉ କଣ କୁହାଯାଏ? ଲାଲ ତଥ୍ୟ ପୁସ୍ତକ, ରେଡ୍ ଡାଟା ବୁକ୍ କୁହାଯାଏ। ହେଲା, ଆଉ କଣ କୁହାଯାଏ? ରେଡ୍ ଡାଟା ବୁକ୍ ବା ଲାଲ ତଥ୍ୟ ପୁସ୍ତକ କୁହାଯାଏ। ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୌଣସି ଜାତି ଦୃଶ୍ୟମାନ ନହେଲେ ତାକୁ କଣ କୁହାଯାଏ? ତାକୁ କଣ କୁହାଯାଏ? ତାକୁ କୁହାଯାଏ ବିଲୁପ୍ତ ଜାତି। ହେଲା, ବିଭିନ୍ନ ପ୍ରତିକୂଳ କାରଣ ଯୋଗୁଁ ଜାତିର ଜୀବମାନଙ୍କ ଅଳ୍ପ ସମୟରେ ବିଲୁପ୍ତ ହବାର ସମ୍ଭାବନା ଅଛି, ତାକୁ କଣ କୁହାଯାଏ? ତାକୁ କୁହାଯାଏ ଆମର ବିପଦଗ୍ରସ୍ତ ଜାତି। ଯଦି 50 ବର୍ଷରୁ ଅଧିକ ସମୟ ହେଲା ଦେଖାଯାଉ ନାହାନ୍ତି, ସିଏ ହେଲା ବିଲୁପ୍ତ ଜାତି। ଯୋଉମାନେ ବିଲୁପ୍ତ ହବାର ସମ୍ଭାବନା ଅଛି, ବହୁତ ଅଧିକ ମାନେ ସଂଖ୍ୟାରେ ତାଙ୍କର କମିଯାଇଛି ସଂଖ୍ୟା, ତାକୁ କଣ କୁହାଯିବ? ବିପଦଗ୍ରସ୍ତ ଜାତି କୁହାଯିବ। ସେମିତି କେତେକ ଜାତିର ସଂଖ୍ୟା ପ୍ରାକୃତିକ ଭାବେ କମ ହେଉଥିବାରୁ ଉପଯୁକ୍ତ ସଂରକ୍ଷଣ ବ୍ୟବସ୍ଥା ବ୍ୟତିରେକେ ସେମାନେ ଲୋପ ପାଇବାର ସମ୍ଭାବନା ଥିବାରୁ ଏହାକୁ କେଉଁ ଜାତି କୁହାଯାଏ? ତ ଏହାକୁ କୋଉ ଜାତି କୁହାଯାଏ? ଦୁର୍ଲଭ ଜାତି କୁହାଯାଏ। ଏଇ ତିନିଟାଙ୍କ ସର୍ଟ କ୍ୱେଶ୍ଚିନ୍ ତମେ ଆଉ ଥରେ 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 ଭଲସେ ଦେଖିଦବ। 50 ବର୍ଷରୁ ଅଧିକ ସମୟ ଦୃଶ୍ୟମାନ ନହେଲେ ବିଲୁପ୍ତ ଜାତି। ପ୍ରତିକୂଳ କାରଣ ଯୋଗୁଁ ଜୀବନମାନଙ୍କର ସମାପ୍ତ ଜୀବମାନେ ସମାପ୍ତ ହବାର ସମ୍ଭାବନା ଥିଲେ ବିପଦଗତ ଜାତି। ସେମିତି ବହୁତ ପ୍ରାକୃତିକ ଭାବେ କମ ହେଇଯାଇଥିଲେ କଣ ହବ? ଦୁର୍ଲଭ ଜାତି। ସୁନ୍ଦରବନ ବ୍ୟାଘ୍ର ପ୍ରକଳ୍ପଟି କେଉଁ ରାଜ୍ୟରେ ଅଛି? ସୁନ୍ଦରବନ କୋଉଠି ଅଛି? ଆମର ପଶ୍ଚିମବଙ୍ଗରେ ଅଛି। ପୁଷ୍ପ ଉପତ୍ୟକା, ପୁଷ୍ପ ଉପତ୍ୟକା ଆମର କେଉଁ ରାଜ୍ୟରେ ଅଛି? ଉତ୍ତରାଖଣ୍ଡରେ ଅଛି। ହେଲା, ସେମିତି କେତେକ ପ୍ରାଣୀ ଅନ୍ୟ ପ୍ରାଣୀ ଉପରେ ବଞ୍ଚି ଉପରେ ନିର୍ଭର କରି ବଞ୍ଚି ରହୁଥିବାରୁ ସେମାନଙ୍କୁ କଣ କୁହାଯାଏ? ଯିଏ ଅନ୍ୟ ଉପରେ ନିର୍ଭର କରେ ତାକୁ କଣ କୁହାଯାଏ? ପରପୋଷୀ କୁହାଯାଏ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି ପ୍ରଥମ ଥର ପାଇଁ ରେଡ୍ ଡାଟା ବୁକ୍ ବା ଲାଲ ତଥ୍ୟ ପୁସ୍ତକ କେବେ ପ୍ରକାଶିତ ହୋଇଥିଲା? କେବେ ପ୍ରକାଶିତ ହୋଇଥିଲା? 1966 ମସିହାରେ ପ୍ରକାଶିତ ହୋଇଥିଲା। ବନ୍ୟପ୍ରାଣୀ କେଉଁ ସମ୍ବଳର ଅନ୍ତର୍ଗତ? କେଉଁ ସମ୍ବଳର ଅନ୍ତର୍ଗତ? ଆମେ ଫାଷ୍ଟ ଯେତେବେଳେ ପଢୁ ଚାପ୍ଟର କରୁଥିଲେ ତ ଜାଣିଥିଲେ କି ବନ୍ୟପ୍ରାଣୀ କେଉଁ ସମ୍ବଳର ଅନ୍ତର୍ଗତ? ଅପୂରଣୀୟ ସମ୍ବଳୀୟ। ଥରେ ବନ୍ୟପ୍ରାଣୀ ସରିଗଲା ପରେ ଆଉ ସେମାନଙ୍କ ସୃଷ୍ଟି ହବାଟା ସମ୍ଭବ ନୁହଁ। ସବୁଜ ଉଦ୍ଭିଦକୁ କଣ କୁହାଯାଏ? ସବୁଜ ଉଦ୍ଭିଦ ଜାଣିଛନ୍ତି ଆମେ କଣ କୁହାଯାଏ? ଉତ୍ପାଦକ କୁହାଯାଏ। ଉଭୟ ଭୋଜୀକୁ କଣ କୁହାଯାଏ? ଉଭୟ ଭୋଜୀ କଣ କୁହାଯାଏ ମନେ ପକାଅ ତମେମାନେ? ନା ତୃତୀୟକ ଭୋଜକ କୁହାଯାଏ। ପ୍ରାଣୀ ମାନଙ୍କୁ କଣ କୁହାଯାଏ? ପ୍ରାଣୀ ମାନେ କଣ ନିଜେ ହେଇପାରିବେ କି ନା ନିଜେ କରିପାରିବେ କି ନା କରିପାରିବେ ନାହିଁ? ତ ପ୍ରାଣୀ ମାନେ ଆମର କୋଉଥିରେ ଯିବେ? ନା ପରପୋଷୀରେ ଯିବେ। ପ୍ରାଥମିକ ଭକ୍ଷକ କିଏ? ଏମାନଙ୍କ ଭିତରେ ପ୍ରାଥମିକ ଭକ୍ଷକ କିଏ ହବ? ତ ମନେ ରଖ ପ୍ରାଥମିକ ଭକ୍ଷକ ଆମର ହବ କିଏ? ତୃଣଭୋଜୀ। ଯୋଉମାନେ ଛୋଟ ଛୋଟ ଘାସକୁ ଖାଇକି ବଞ୍ଚନ୍ତି, ସେମାନେ ହଉଛନ୍ତି ପ୍ରାଥମିକ ଭକ୍ଷକ। ଧଳା ବାଘ, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଧଳା ବାଘ କେଉଁ ଉଦ୍ୟାନରେ ଦେଖାଯାଆନ୍ତି? ହେଲା, ତ ୟାର ସଠିକ ଆନ୍ସର ହଉଛି ଓଡିଶାର ନନ୍ଦନକାନନରେ ହିଁ କେବଳ ଧଳା ବାଘ ଦେଖାଯାଆନ୍ତି। ଓଡିଶାର ଚନ୍ଦକା ଅଭୟାରଣ୍ୟରେ କେଉଁ ମାନଙ୍କ ସଂରକ୍ଷଣ କରାଯାଏ? ହାତୀ ମାନଙ୍କର ସଂରକ୍ଷଣ କରାଯାଏ। ବର୍ଷ ବର୍ଷ ଧରି କୌଣସି ଜାତି ଦୃଶ୍ୟମାନ ନହେଲେ ତାହାକୁ କେଉଁ ଜାତି କୁହାଯାଏ? ତାକୁ କଣ କୁହାଯାଏ? ବିଲୁପ୍ତ ଜାତି କୁହାଯାଏ। କଣ କୁହାଯାଏ? ବିଲୁପ୍ତ ଜାତି। ସେମିତି ଆସାମ ରାଜ୍ୟରେ କଣ ଦେଖାଯାଏ? ଏକଶିଙ୍ଗା ଗଣ୍ଡା ଦେଖାଯାଏ। କୋଉଠି ଦେଖାଯାଏ? କୋଉଠି ଦେଖାଯାଏ? କାଜିରଙ୍ଗା ଜାତୀୟ ଉଦ୍ୟାନରେ ଏକଶିଙ୍ଗ ଗଣ୍ଡା ଦେଖାଯାଏ। ସେମିତି ସୌରାଷ୍ଟ୍ରର ଗିର୍ ଅରଣ୍ୟରେ କଣ ଦେଖାଯାଏ? ସିଂହ ଦେଖାଯାଏ। ଆମ ଭାରତର ସିଂହ କେବଳ ଗୋଟେ ଜାଗାରେ ଦେଖାଯାଏ, ସେଟା ହଉଛି ଗୁଜୁରାଟର ସୌରାଷ୍ଟ୍ରର ଗିର୍ ଜାତୀୟ ଉଦ୍ୟାନରେ। କେଉଁ ଜୀବଟି ପୂର୍ବ ଶତାବ୍ଦୀରେ ବିଲୁପ୍ତ ହୋଇଯାଇଛି? କେଉଁଟା ଆମର ବିଲୁପ୍ତ ହେଇଯାଇଛି? ଗୋଲାପ ମସ୍ତକଧାରୀ ବତକ ବିଲୁପ୍ତ ହେଇଯାଇଛି। ହେଲା, ବାନ୍ଧବଗଡ଼ ଜାତୀୟ ଉଦ୍ୟାନ ଏଟା କୋଉଠି ଦେଖାଯାଏ? ବାନ୍ଧବଗଡ଼ ଜାତୀୟ ଉଦ୍ୟାନ ଆମର ମଧ୍ୟପ୍ରଦେଶରେ ଦେଖାଯାଏ। ସେମିତି ଆମେ କରିଥିଲେ କାଜିରଙ୍ଗା ଜାତୀୟ ଉଦ୍ୟାନ କୋଉଠି ଦେଖାଯାଏ? ଆସାମ ଦେଖାଯାଏ। ଆଉ କଣ ଦେଖାଯାଏ ସେଠି? ଏକଶିଙ୍ଗା ଗଣ୍ଡା ଦେଖାଯାଏ। ମହାତ୍ମା ଗାନ୍ଧୀ ସାମୁଦ୍ରିକ ଜାତୀୟ ଉଦ୍ୟାନ କେଉଁଠାରେ କାର୍ଯ୍ୟକାରୀ କରୁଅଛି? କୋଉଠି କାର୍ଯ୍ୟକାରୀ କରୁଅଛି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଏଟା କାର୍ଯ୍ୟକାରୀ କରୁଅଛି। କେଉଁ ରାଜ୍ୟରେ ପେରିୟାର ବନ୍ୟଜୀବ ଅଭୟାରଣ୍ୟ ଅଛି? ପେରିୟାର କୋଉଠି ଅଛି? କେରଳ ରାଜ୍ୟରେ ଅଛି। ହେଲା, ଭିତରକନିକା ଓଡିଶା ଉପକୂଳରେ କଣ ଦେଖାଯାଆନ୍ତି? ଭିତରକନିକା ଓଡିଶା ଉପକୂଳରେ ନୀଳ କଙ୍କଡା ଦେଖାଯାଆନ୍ତି। ହେଲା, ସେମିତି ବର୍ତ୍ତମାନ ଆମେ 58 ନମ୍ବର କ୍ୱେଶ୍ଚିନ୍ କରିବାକୁ ଯିବା। ସିକିମର କାଞ୍ଚନଜଙ୍ଗା ଜୈବ ମଣ୍ଡଳ ସଂରକ୍ଷିତ ଅଞ୍ଚଳ କେଉଁମାନଙ୍କର ବାସସ୍ଥଳୀ ଅଟେ? କେଉଁମାନଙ୍କର ବାସସ୍ଥଳୀ ଅଟେ? ଲାଲ ପାଣ୍ଡା। ମନେ ରଖ, ଧଳା ପାଣ୍ଡା ଚାଇନାରେ ଦେଖାଯାଆନ୍ତି ଆଉ କିଛି ଭାଗ ଅରୁଣାଚଳ ପ୍ରଦେଶ ଦେଖାଯାଆନ୍ତି, କିନ୍ତୁ ଭାରତରେ ଯୋଉ ପାଣ୍ଡା ଦେଖାଯାଆନ୍ତି ସେମାନେ କଣ? ଲାଲ ପାଣ୍ଡା। ଆଉ ସେମାନେ କୋଉଠି ଦେଖାଯାଆନ୍ତି? କାଞ୍ଚନଜଙ୍ଗା ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ। କାଞ୍ଚନଜଙ୍ଗା ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ କୋଉଠି ଅଛି? ସିକିମ ରାଜ୍ୟରେ ଅଛି। ସେମିତି ଶିମିଳିପାଳରେ କଣ ଦେଖାଯିବ? ଶିମିଳିପାଳରେ ଦେଖାଯିବ କଣ? ମହାବଳ ବାଘ ଦେଖାଯାଏ ଆଉ ହାତୀ ମଧ୍ୟ ଦେଖାଯାଏ। ମନେ ରଖ, ଯେତେବେଳେ ଜାତୀୟ ଉଦ୍ୟାନ କୁହାଯାଉଛି, ଜାତୀୟ ଉଦ୍ୟାନଟା ହଉଛି ସବୁଠୁ ଅଧିକ ପ୍ରାଧାନ୍ୟ ରହିଥାଏ, ବା ନ୍ୟାସନାଲ ପାର୍କ ସବୁଠୁ ଅଧିକ ପ୍ରାଧାନ୍ୟ ରହିଥାଏ। ଜୈବମଣ୍ଡଳରେ ଗୋଟେ ଜୀବ ସହ ଅନ୍ୟ ଜୀବର ମଧ୍ୟ ଦେଖା ହବାର ସମ୍ଭାବନା ଅଛି। ହେଲା, 60 ନମ୍ବର କ୍ୱେଶ୍ଚନ ହଉଛି କଣ ନା ଭାରତରେ ବନ୍ୟଗଧ କେଉଁ ଜୈବମଣ୍ଡଳରେ ଦେଖାଯାଆନ୍ତି? ବନ୍ୟଗଧ କେବଳ ଦେଖାଯାଆନ୍ତି କୋଉଠି? କଚ୍ଛ ଅଞ୍ଚଳ ଦେଖାଯାଆନ୍ତି। ଆଉ କଚ୍ଛ ଅଞ୍ଚଳ କୋଉଠି ଅଛି? ନା ଗୁଜୁରାଟରେ କଚ୍ଛ ଅଞ୍ଚଳ ଅଛି। ସେମିତି ନୀଳଗିରି ଜୈବମଣ୍ଡଳ ସଂରକ୍ଷିତ କେଉଁ ସବୁ ରାଜ୍ୟରେ ଅଛି? ମନେ ରଖ, ନୀଳଗିରିଟା 3ଟା ରାଜ୍ୟରେ ମାନେ ଅଛି। କୋଉଠି ଅଛି? କର୍ଣ୍ଣାଟକ, କେରଳ, ତାମିଲନାଡୁ। ତ ନୀଳଗିରି ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ କୋଉଠି ଦେଖାଯାଏ? କର୍ଣ୍ଣାଟକ, କେରଳ, ତାମିଲନାଡୁରେ ଦେଖାଯାଏ। ଲାଲ ତଥ୍ୟ ପୁସ୍ତକ କେବେ ପ୍ରକାଶିତ ହୋଇଥିଲା? ଆମେ ପୂର୍ବରୁ କରିଛନ୍ତି, 1966 ମସିହାରେ ପ୍ରକାଶିତ ହୋଇଥିଲା। ପୁସ୍ତକ ଭାରତର କେଉଁ ଜାତି ସବୁଠୁ ଅଧିକ ସଂଖ୍ୟାରେ ଅଛି? କେଉଁ ଜାତି ଭାରତର ସବୁଠୁ ଅଧିକ ଅଛି? ସଙ୍କଟାପନ୍ନ ଜାତି ସବୁଠୁ ଅଧିକ ଅଛି। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭାରତରେ କେତେ ଗୋଟି ବ୍ୟାଘ୍ର ପ୍ରକଳ୍ପ ଯୋଜନା କାର୍ଯ୍ୟକାରୀ ହଉଛି? ତ କେତେ ଗୋଟି ହଉଛି? 27 ଗୋଟି ବ୍ୟାଘ୍ର ପ୍ରକଳ୍ପ ହଉଛି। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭେରି ଇମ୍ପୋର୍ଟାଣ୍ଟ ମଧ୍ୟ କହିପାରିବ। ଜାମ୍ମୁ କାଶ୍ମୀରର କେଉଁ ରାଷ୍ଟ୍ରୀୟ ଉଦ୍ୟାନରେ କସ୍ତୁରୀ ମୃଗ ଦେଖାଯାଏ? ହେଲା, ତ କୋଉଠି ଦେଖାଯାଏ? ଦାଚିଗ୍ରାମ। ଏଇଟା ଜାମ୍ମୁ କାଶ୍ମୀରର ଗୋଟିଏ ମାତ୍ର ଅଛି କଣ ରାଷ୍ଟ୍ରୀୟ ଉଦ୍ୟାନ ଯୋଉଠି ଦେଖାଯାଏ କଣ? କସ୍ତୁରୀ ମୃଗ ଦେଖାଯାଏ। ସେମିତି ପଦ୍ମଜା ନାଇଡୁ ହିମାଳୟନ ପ୍ରାଣୀ ଉଦ୍ୟାନ କେଉଁ ମସିହାରେ ସ୍ଥାପନ କରାଯାଇଛି? ତ କେଉଁ ମସିହାରେ କରାଯାଇଛି? ନା 1996 ମସିହାରେ କରାଯାଇଛି। ଆଉ ପଦ୍ମଜା ନାଇଡୁଟା କୋଉଠି ଅଛି ତମାନେ ମତେ କମେଣ୍ଟ କରି ଜଣେଇବ। ବେଦାନ୍ତ ଗୁଲ ଓ କଲିମର କେଉଁ ରାଜ୍ୟର ପକ୍ଷୀ ବିହାର? ହେଲା, କେଉଁ ରାଜ୍ୟର ପକ୍ଷୀ ବିହାର? ଏହା ତାମିଲନାଡୁର ପକ୍ଷୀ ବିହାର। ଋଷିକୁଲିଆ ନଦୀ ମୁହାଣରେ କେଉଁ ଜୀବମାନଙ୍କୁ ସୁରକ୍ଷା ଦିଆଯାଇଛି? ଋଷିକୁଲିଆ ନଦୀ ପାଖରେ କିଏ ଦେଖାଯାଆନ୍ତି? ଆମର ଅଲିଭ ରିଡଲେ କଇଁଛ ଦେଖାଯାଆନ୍ତି। ନିମ୍ନୋକ୍ତ ମଧ୍ୟରେ କାହାକୁ ଭାରତର ଜାତୀୟ ପ୍ରାଣୀ ଆଖ୍ୟା ଦିଆଯାଇଛି? କାହାକୁ ଦିଆଯାଇଛି ଆମର ଜାତୀୟ ପ୍ରାଣୀ ଆଖ୍ୟା? ଡଲଫିନ୍, ଗାଙ୍ଗେୟ ଡଲଫିନ୍ ଆକ୍ଚୁଆଲି ହବା କଥା ଏଟା ଆନ୍ସର। ଗଙ୍ଗା ନଦୀରେ ଗୋଟେ ପ୍ରକାର ଡଲଫିନ୍ ଦେଖାଯାଏ, ତାକୁ ଭାରତର ଜାତୀୟ ଜଳଚର ପ୍ରାଣୀର ଆଖ୍ୟା ଦିଆଯାଇଛି। ସେମିତି ଓଡିଶାର କେଉଁ ନଦୀ ମୁହାଣରେ ଅଲିଭ ରିଡଲେ କଇଁଛ ଦେଖାଯାଏ? ଜଷ୍ଟ ପୂର୍ବରୁ କଲେ, କୋଉଠି ଦେଖାଯାଏ? ଋଷିକୁଲିଆ ନଦୀରେ। ଭାରତର ଜାତୀୟ ପକ୍ଷୀ କିଏ? ମୟୂର। ଭାରତର ଜାତୀୟ ପଶୁ କିଏ? ଆମର ବାଘ। ଦୀର୍ଘ ଲାଞ୍ଜ ବାଲା ଲାଞ୍ଜ ବିଶିଷ୍ଟ ମାଙ୍କଡ କେଉଁ ଅଞ୍ଚଳରେ ଦେଖାଯାଏ? ଆମର କୋଉ ଅଞ୍ଚଳରେ ଦେଖାଯାଏ? ଦକ୍ଷିଣ ଭାରତରେ ଦେଖାଯାଏ। ହେଲା, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଭାରତର କେଉଁ ଅଞ୍ଚଳରେ ଅଞ୍ଚଳରେ ଧଳା ବାଘ ଦେଖାଯାଏ? ଧଳା ବାଘ କୋଉଠି ଦେଖାଯାଏ? ନନ୍ଦନକାନନ ଦେଖାଯାଏ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏ ବର୍ଷ ପାଇଁ। ଭାରତରେ ଲୋପ ପାଇଯାଇଥିବା ଉଦ୍ଭିଦର ସଂଖ୍ୟା କେତେ? ଆମର କେତେ ଜଣ କେତେଟା ଲୋପ ପାଇଯାଇଛନ୍ତି? 20ଟା ଜିନିଷ ମାନେ ଉଦ୍ଭିଦ ଆମ ଭାରତରୁ ସମ୍ପୂର୍ଣ୍ଣ ଲୋପ ପାଇଯାଇଛନ୍ତି। ସେମିତି ଦେଖ, ଲାଲ ତଥ୍ୟ ପୁସ୍ତକ କେବେ ପ୍ରକାଶିତ ହେଇଥିଲା? 1966 ମସିହାରେ। ସଙ୍କଟାପନ୍ନ ଜାତିମାନଙ୍କର ଲିପିବଦ୍ଧକରଣ ପାଇଁ ସୃଷ୍ଟି ହୋଇଥିବା ଆନ୍ତର୍ଜାତୀୟ ଆନ୍ତରାଷ୍ଟ୍ରୀୟ ସଂସ୍ଥାର ନାମ କଣ? ଏହାର ସଂସ୍ଥାର ନାମ କଣ ନା ବିଶ୍ୱ ସଂରକ୍ଷଣ ସଂଘ, ୱାର୍ଲଡ କନଜରଭେସନ ସେଣ୍ଟର, ହେଲା, ସରି, ୱାର୍ଲଡ କନଜରଭେସନ କାଉନସିଲ। ବିଶ୍ୱ ସଂରକ୍ଷଣ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ କୋଉଠି? ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତ କେଉଁଠି? ସୁଇଜରଲ୍ୟାଣ୍ଡର ମୋର୍ଚରେ, ସୁଇଜରଲ୍ୟାଣ୍ଡର ମୋର୍ଚରେ ଏଇଟା ଅଛି। ଏକଶିଙ୍ଗା ଗଣ୍ଡା କୋଉଠି ଦେଖାଯାଏ? ଏକଶିଙ୍ଗା ଗଣ୍ଡା ଆମର କୋଉଠି ଦେଖାଯାଇଥିଲା? ଆସାମରେ ଦେଖାଯାଉଥିଲା। ଭାରତୀୟ ବଷ୍ଟାର୍ଡ କୋଉ ରାଜ୍ୟରେ ଦେଖାଯାଏ? ରାଜସ୍ଥାନ ରାଜ୍ୟରେ ଭାରତୀୟ ବଷ୍ଟାର୍ଡ ଦେଖାଯାଏ। ହେଲା, କେଉଁ ବିଶ୍ୱ ସଂରକ୍ଷଣ ସଂଘ ସଙ୍କଟାପନ୍ନ ଜାତିର ଜୀବମାନଙ୍କ ଉପରେ ପ୍ରକାଶିତ କରିଥିବା ପୁସ୍ତକର ନାଁ କଣ? ପୁସ୍ତକ ନାଁ ହଉଛି କଣ? ଲାଲ ତଥ୍ୟ ପୁସ୍ତକ। ଗଣ୍ଡା ପାଇଁ କୋଉ ଜାତୀୟ ଉଦ୍ୟାନ ଅଛି? ଆମେ ଜାଣିଲେ କଣ? କାଜିରଙ୍ଗା ଅଛି। ଗିରଟା କଣ ପାଇଁ ଅଛି? ସିଂହ ପାଇଁ ଅଛି। ନାମଧାପା କଣ ପାଇଁ ଅଛି? ବାଘ ପାଇଁ। ନାମଧାପା କୋଉଠି ଅଛି? ଅରୁଣାଚଳ ପ୍ରଦେଶରେ। ଗିର କୋଉଠି ଅଛି? ଆମର କୋଉଠି ଅଛି ଗିରଟା? ଗୁଜୁରାଟରେ ଅଛି। ଆଉ କାଜିରଙ୍ଗା କୋଉଠି ଅଛି? ଆସାମରେ ଅଛି। ନଗରହୋଲଟା କୋଉଠି ଅଛି? ତମେ ମତେ କମେଣ୍ଟ କରି ଜଣେଇବ। ଭାରତ ରାଜସ୍ଥାନରେ ଅବସ୍ଥିତ ପକ୍ଷୀ ବିହାରର ନାଁ କଣ? ରାଜସ୍ଥାନରେ ଅବସ୍ଥିତ ପକ୍ଷୀ ବିହାରର ନାଁ ହଉଛି କଣ ଅଛି ଆମର ନାଁ? ରଣଥାମ୍ବୋର। ହେଲା, ତ କେଉଁଟି କୁମ୍ଭୀର ସଂରକ୍ଷଣ ଯୋଜନାର କାର୍ଯ୍ୟକାରୀ ହେଉଥିବା ଏକ ସଂସ୍ଥା? କୁମ୍ଭୀର କୋଉଠି ଆମର ଦେଖାଯାଇଥାଏ? ଟିକରପଡାରେ ଦେଖାଯାଇଥାଏ। ଟିକରପଡା କୋଉ ଜିଲ୍ଲାରେ ଅଛି? ଆମର ଅନୁଗୁଳ ପାଖରେ ଟିକରପଡା ଅଛି। ହେଲା, ହୁଲକ ଗିବନ ଓ ଧନେଶ ପେଚା ଦେଖାଯାଉଥିବା ଅଭୟାରଣ୍ୟ ନାଁ କଣ? ମନେ ପକା, କୋଉଠି ଅଛି ଆମର ହୁଲକ ଗିବନ ଆଉ ଇଏ ଦେଖାଯାଉଥିଲା? ମାନସ। ଆଉ ମାନସଟା କୋଉଠି ଅଛି? ଆମର ଆସାମରେ ମାନସ ଅଛି। କର୍ବେଟ ଜାତୀୟ ଉଦ୍ୟାନ କେଉଁଠି ଅଛି? କୋଉଠି ଅଛି କହିଥିଲେ କର୍ବେଟ ଜାତୀୟ ଉଦ୍ୟାନ? ଉତ୍ତରାଖଣ୍ଡରେ କର୍ବେଟ ଜାତୀୟ ଉଦ୍ୟାନ ଅଛି। ଆଉ ଯୋଉ କର୍ବେଟ ଜାତୀୟ ଉଦ୍ୟାନ ହଉଛି ଭାରତର ପ୍ରଥମ ଜାତୀୟ ଉଦ୍ୟାନ। ସେମିତି ଦେଖ, ଆସିଗଲା ପଦ୍ମଜା ନାଇଡୁ ହିମାଳୟନ ପ୍ରାଣୀ ସଂସ୍ଥା କୋଉଠି ଅଛି? ପଦ୍ମଜା ନାଇଡୁ 86 ନମ୍ବର ଆନ୍ସର କଣ ହବ? ଏଟା ଆନ୍ସର ହବ ଦାର୍ଜିଲିଂ। ବା କୋଉଠି ଅଛି ପଦ୍ମଜା ନାଇଡୁ? ପଦ୍ମଜା ନାଇଡୁ ଅଛି କୋଉଠି? ପଶ୍ଚିମବଙ୍ଗରେ, ୱେଷ୍ଟ ବେଙ୍ଗଲରେ ଅଛି। ଧଳା ବାଘ ଦେଖାଯାଉଥିବା ମାଳଭୂମି ଅରଣ୍ୟର ନାଁ କଣ? ଧଳା ବାଘ କେଉଁ ଦେଖାଯାଏ ଆମର? ତ ଏଟା ଦେଖାଯାଏ ରେୱାରେ। ହେଲା, ଆସାମ ରାଜ୍ୟର ସନ୍ତସନ୍ତିଆ ଅଞ୍ଚଳରେ କେଉଁ ସଂଖ୍ୟା ଅଧିକ ଦେଖାଯାଏ? ଆମେ ଜାଣିଛନ୍ତି ଆସାମରେ ସବୁଠୁ ଅଧିକ କଣ ଦେଖାଯାନ୍ତି? ଗଣ୍ଡା ଦେଖାଯାନ୍ତି। ଭାରତର ଜୈବ ବିବିଧତା ଏକ ତପ୍ତ ସ୍ଥାନ କୋଉଠି ଅଛି? ତପ୍ତ ସ୍ଥାନ ବା ହଟସ୍ପଟ କୋଉଠି ଅଛି ଭାରତର? ପଶ୍ଚିମ ଘାଟରେ ଅଛି। ସେମିତି ଆମର 90 ନମ୍ବର କ୍ୱେଶ୍ଚନ ହଉଛି, ରାଷ୍ଟ୍ରୀୟ ଉଦ୍ୟାନ ନଥିବା ଏକ ମାନେ ରାଜ୍ୟର ନାଁ କଣ? କୋଉ ରାଜ୍ୟରେ ଆମ ରାଷ୍ଟ୍ରୀୟ ଉଦ୍ୟାନ ନାହିଁ? ମନେ ପକା, କୋଉଠି ଆମର ଅରଣ୍ୟ ନଥିଲା? ଅରଣ୍ୟ ଥିଲା ପଞ୍ଜାବ ଆଉ ହରିୟାଣାରେ ଅରଣ୍ୟ ନଥିଲା। ହେଲା, ତେଣୁ ଏହାର ସଠିକ ଆନ୍ସର କଣ? ପଞ୍ଜାବ ଆଉ ହରିୟାଣା। କେଉଁଟି ଉତ୍ତରପ୍ରଦେଶରେ କାର୍ଯ୍ୟକାରୀ ହଉଥିବା ବାଘ୍ୟ ପ୍ରକଳ୍ପ? ତ ବାଘ ପ୍ରକଳ୍ପ କୋଉଠି ଅଛି ଆମର ଉତ୍ତରପ୍ରଦେଶରେ? ଦୁଧୁଆ ନ୍ୟାସନାଲ ପାର୍କ ବା ଦୁଧୁଆ ଜାତୀୟ ଉଦ୍ୟାନ। ପେରିୟାରଟା କୋଉଠି ଅଛି? କେରଳରେ ଅଛି। ରଣଥାମ୍ବର କୋଉଠି ଅଛି? ରାଜସ୍ଥାନରେ ଅଛି। ଦୁଧୁଆଟା କୋଉଠି ଅଛି? ଉତ୍ତରପ୍ରଦେଶରେ ଅଛି। ପାଲାମୁଟା କୋଉଠି ଅଛି? ତମେ ମତେ କମେଣ୍ଟ ସେକ୍ସନ କରି ଜଣେଇବ ପାଲାମୁ କୋଉଠି ଅଛି। ସାତପୁରା ରାଷ୍ଟ୍ରୀୟ ଉଦ୍ୟାନ କାର୍ଯ୍ୟକାରୀ ହଉଥିବା ସାତପୁରାଟା କୋଉଠି ଅଛି? ମନେ ପକାଅ, ସାତପୁରା, ସାତପୁରା କୋଉଠି ଅଛି? ଆମର ମଧ୍ୟପ୍ରଦେଶରେ ଅଛି ସାତପୁରା। ହେଲା, ସାତପୁରା କୋଉଠି ଅଛି? ମଧ୍ୟପ୍ରଦେଶରେ। ପଦ୍ମଜା ନାଇଡୁ ହିମାଳୟ ଉଦ୍ୟାନ କାର୍ଯ୍ୟକାରୀ ହଉଥିବା କୋଉଟା? ପଦ୍ମଜା ନାଇଡୁ, ହଁ, ହିମାଳୟ ଉଦ୍ୟାନ କୋଉଠି ଅଛି? କୋଉଠି ଅଛି? ଦାର୍ଜିଲିଂରେ ଅଛି। କିନ୍ତୁ ଏଠି ଚାରିଟାରେ ଦେଖ ଅପସନ ନାହିଁ, ମାନେ ପାଖାପାଖି ଆନ୍ସର ହବ କୋଉଠି? ସିକିମ ପାଖରେ ମଧ୍ୟ ଅଛି। ହେଲା, ପଦ୍ମଜା ନାଇଡୁ କୋଉଠି ଅଛି? ସିକିମରେ ଅଛି। କବକ, ବ୍ୟାକ୍ଟେରିଆ ଆଦି ଅଣୁଜୀବକୁ କଣ କୁହନ୍ତି? କବକ, ବ୍ୟାକ୍ଟେରିଆ ମାନେ କଣ କରନ୍ତି? ସେମାନେ କଣ କରନ୍ତି? ଅପଘଟକ ହିସାବରେ କାର୍ଯ୍ୟ କରନ୍ତି ନାହିଁ। ତେଣୁ ଏହାର ସଠିକ ଆନ୍ସର ହଉଛି କଣ? ଅପଘଟକ। ଅଲିଭ ରିଡଲେ କଇଁଚ ଦେଖାଯାଉଥିବା ଓଡିଶାର ଏକ ସ୍ଥାନ କୋଉଠି ଦେଖାଯାଏ? ଋଷିକୁଲ୍ୟା ମୁହାଣ ଦେଖାଯାଏ। ସବୁଜ ଉଦ୍ଭିଦ ହଉଛି ଉତ୍ପାଦକ, ସେମିତି ପ୍ରାଣୀ ହଉଛି କଣ? ଭକ୍ଷକ। କେଉଲାଡେଓ ହଉଛି କଣ? ଘାନା, ରାଜସ୍ଥାନ। କେଉଲାଡେଓଟା କୋଉଠି ଦେଖାଯାଏ? ରାଜସ୍ଥାନ ଦେଖାଯାଏ। ହେଲା, ତ ରାଜସ୍ଥାନ ଜିମ୍ କର୍ବେଟଟା କୋଉଠି ଦେଖାଯାଏ? କୋଉଠି ଦେଖାଯାଏ ଜିମ୍ କର୍ବେଟଟା? ଉତ୍ତରାଖଣ୍ଡରେ ଦେଖାଯାଏ। କାହ୍ନାଟା ହଉଛି କୋଉଠି? ମଧ୍ୟପ୍ରଦେଶରେ। ତାହେଲେ ଗିରଟା କୋଉଠି ଅଛି? ଆମର ଗୁଜୁରାଟରେ ଅଛି। ସେମିତି ଜଳତପାରା କୋଉଠି ଅଛି? ପଶ୍ଚିମବଙ୍ଗରେ ଅଛି। ତ ଖରଙ୍ଗାଟା କୋଉଠି ଅଛି? ଖରଙ୍ଗାଟା ଅଛି ହିମାଚଳ ପ୍ରଦେଶରେ। ସୌରାଷ୍ଟ୍ରରେ କଣ ଦେଖାଯାଏ? ସିଂହ ଦେଖାଯାଏ। ସୁନ୍ଦରବନ୍ଦ ପଶ୍ଚିମବଙ୍ଗରେ କୋଉଠି ଦେଖାଯାଏ? ମହାବଳ ବାଘ ଦେଖାଯାଏ। ଧଳା ବାଘ କୋଉଠି ଦେଖାଯାଏ? ରେୱାରେ ଦେଖାଯାଏ। ରେୱା କୋଉଠି ଅଛି? ମଧ୍ୟପ୍ରଦେଶରେ ଅଛି। ପଶ୍ଚିମବଙ୍ଗ କୋଉଠି ଦେଖାଯାଏ? ଭାରତ ନେପାଳ ସୀମାରେ ଦେଖାଯାଏ। ଏକଶିଙ୍ଗ ଗଣ୍ଡା କୋଉଠି ଦେଖାଯାଏ? ଆସାମ ଦେଖାଯାଏ। ସେମିତି ଲାଲ ପାଣ୍ଡା କୋଉଠି ଦେଖାଯାଏ? କୋଉଠି ଦେଖାଯାଏ ଆମର ଲାଲ ପାଣ୍ଡା କୁହ? କୋଉଠି ଦେଖାଯିବ? ସିକିମ ଆଉ ଦାର୍ଜିଲିଂରେ ଦେଖାଯିବ। ହୁଲକ ଗିବନ କୋଉଠି ଦେଖାଯାଏ? ଆମର ଆସାମ ଦେଖାଯାଏ। ତ ଭାରତୀୟ ବଷ୍ଟାର୍ଡ କୋଉଠି ଦେଖାଯିବ? ରାଜସ୍ଥାନରେ। କାଜିରଙ୍ଗା କୋଉଠି ଦେଖାଯାଏ? ଗଣ୍ଡା, କାଜିରଙ୍ଗା ଗଣ୍ଡା ଦେଖାଯାଏ। ତ ନଗର ହେଲେ କଣ ଦେଖାଯାଏ? ଆମର ନଗର ହେଲେ ଦେଖାଯାଏ ହାତୀ। ଡଚିଗାମ କୋଉଠି ଅଛି? କାଶ୍ମୀରରେ ଅଛି। କଣ ଦେଖାଯାଏ? କସ୍ତୁରୀ ମୃଗ। ପଦ୍ମଜା ନାଇଡୁ ହିମାଳୟନ କୋଉଠି ଦେଖାଯାଏ? ଲାଲ ପାଣ୍ଡା ଦେଖାଯାଏ। କଣ ଦେଖାଯାଏ? ଲାଲ ପାଣ୍ଡା। ସେମିତି ସରିସ୍କା ବନ୍ୟଜୀବରେ କଣ ଦେଖାଯାଏ? ସରିସ୍କା ବନ୍ୟଜୀବ ଅଭୟାରଣ୍ୟ କୋଉଠି ଅଛି? ରାଜସ୍ଥାନରେ। ତ ପେରିୟାର କୋଉଠି ଅଛି? କେରଳରେ ଅଛି। ବନ୍ୟ ମହିଷୀ ଜାତୀୟ ଉଦ୍ୟାନ କୋଉଠି ଅଛି? ତ୍ରିପୁରାରେ। ତ ପୁଷ୍ପ ଉପତ୍ୟକା କୋଉଠି ଅଛି? ମନେ ପକା କୋଉଠି ଥିଲା ଆମର? ତ ପୁଷ୍ପ ଉପତ୍ୟକା ଅଛି ଆମର ଉତ୍ତରାଖଣ୍ଡରେ। ଫସିଲ ଜାତୀୟ ଉଦ୍ୟାନ କୋଉଠି ଅଛି? ମଧ୍ୟପ୍ରଦେଶରେ ଅଛି। ସ୍ୟାଡଲ ଶୃଙ୍ଗ କୋଉଠି ଅଛି? ତ ସ୍ୟାଡଲ ପିକ୍ କୋଉଠି ଅଛି ଆମର? ଆମର ଅଛି ସ୍ୟାଡଲ ପିକ୍ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। ହେଲା, ଭିତରକନିକା ଓଡିଶା ଉପକୂଳରେ ନୀଳ ବିରଳ କଙ୍କଡା ଦେଖାଯାଏ। ତ ଚିଲିକା ହ୍ରଦରେ କଣ ଦେଖାଯାଏ? ଇରାବତୀ ଡଲଫିନ ଦେଖାଯାଏ। ପନ୍ନାଟା କୋଉଠି ଅଛି? ମଧ୍ୟପ୍ରଦେଶରେ। ଶେଷଚଳମ କୋଉଠି ଅଛି? ଆନ୍ଧ୍ରପ୍ରଦେଶରେ। ମନେ ଅଛି ନା ଶେଷଚଳମ ଜଙ୍ଗଲରେ କଣ ଦେଖାଯାଉଥିଲା? କଣ ଦେଖାଯାଉଥିଲା? ଲାଲ ଚନ୍ଦନ ଦେଖାଯାଏ। ଲାଲ ଚନ୍ଦନ ଦେଖାଯାଏ। ଆଉ ତାକୁ ନେଇ ଗୋଟେ ସିନେମା ବି ଅଛି। କୋଉ ସିନେମାଟା ଅଛି? ପୁଷ୍ପା ଅଛି। କାଞ୍ଚନଜଙ୍ଘାଟା କୋଉଠି ଦେଖାଯାଏ? ସିକିମରେ ଅଛି। ଅଗସ୍ତ୍ୟ ମଲାଇ, ଅଗସ୍ତ୍ୟ ମଲାଇ କୋଉଠି ଅଛି? ମନେ ପକାଅ ଅଗସ୍ତ୍ୟ ମଲାଇ ଆମର କୋଉଠି ଥିଲା? କେରଳରେ ଅଛି। ନରକେକ ବା ଲାଲ ପାଣ୍ଡା କୋଉଠି ଦେଖାଯାଏ? ମେଘାଳୟ ଦେଖାଯାଏ। ତ ମାନସ ଲାଲ ପାଣ୍ଡା, ମାନସଟା କୋଉଠି ଦେଖାଯାଏ? ମାନସଟା କୋଉଠି ଦେଖାଯାଏ? ଆସାମରେ ଦେଖାଯାଏ। ବର୍ତ୍ତମାନ ଉଡ଼ନ୍ତା ଗୁଣ୍ଡୁଚି କୋଉଠି ଦେଖାଯାଏ? ପଞ୍ଚମାଟା ଦେଖାଯାଏ। ସେମିତି ବୃହତ ଗୁଣ୍ଡୁଚି ମୂଷା କୋଉଠି ଦେଖାଯାଏ? ଅମରକଣ୍ଟକ ଦେଖାଯାଏ। ଅମରକଣ୍ଟକ କୋଉଠି ଅଛି? ମଧ୍ୟପ୍ରଦେଶରେ ଅଛି। ହେଲା, ଦିବୁ ଶିକୁଆ କୋଉଠି ଅଛି? ଆମର ଆସାମରେ ଅଛି। ଶୀତଳ ମରୁଭୂମି କୋଉଠି ଅଛି? ଲଦାଖ ଅଛି। ସେମିତି ଡୁଗୁଙ୍ଗ, ଡୁଗୁଙ୍ଗଟା କଣ ହଉଛି? ସମୁଦ୍ର ଗାଈ କୋଉଠି ଦେଖାଯାଏ? ମନ୍ନାର ଉପସାଗର। ମନ୍ନାର ଉପସାଗର କୋଉଠି ଅଛି? ତାମିଲନାଡୁର ଠିକ ତଳକୁ ଅଛି। ସେମିତି ଭାରତୀୟ ବନ୍ୟ ଗଧ କୋଉଠି ଦେଖାଯାଏ? କଚ୍ଛ। କଚ୍ଛ କୋଉଠି ଅଛି ଆମର? ମନେ ପକାଅ, ଗୁଜୁରାଟରେ ଅଛି। ପାନ୍ନା କୋଉଠି ଅଛି? ମଧ୍ୟପ୍ରଦେଶରେ। ଶେଷଚଲମ କୋଉଠି ଅଛି ଆମର? କୋଉଠି ଥିଲା ଶେଷଚଲମ? ଆନ୍ଧ୍ରପ୍ରଦେଶରେ। ଅଗସ୍ତ୍ୟ ମଲାଇ କୋଉଠି ଅଛି? ମନେ ପକାଅ ଅଗସ୍ତ୍ୟ ମଲାଇ କୋଉଠି ଅଛି? ସେମିତି ଭାରତୀୟ ଚିତା ହଉଛି ବିଲୁପ୍ତ। ତ ବନ୍ୟ ଗଧ ହଉଛନ୍ତି କଣ ଆମର? ନା ଆମର ବିପଦଗ୍ରସ୍ତ ଜାତି। ସେମିତି ପଲାମ କୋଉଠି ଅଛି? ଝାଡଖଣ୍ଡରେ ଅଛି। ତାହେଲେ ମେଲଘାଟ କୋଉଠି ଅଛି? ମନେ ପକାଅ ମେଲଘାଟ ଆମର କୋଉଠି ଅଛି? ମହାରାଷ୍ଟ୍ରରେ ଅଛି। ବାନ୍ଦିପୁର ବ୍ୟାଘ୍ର ପ୍ରକଳ୍ପ କୋଉଠି? କର୍ଣ୍ଣାଟକରେ। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ କୋଉଠି ଦେଖାଯାଏ? ଓଡିଶାରେ। ଦୁଧୁଆଟା କୋଉଠି ଅଛି? ଉତ୍ତରପ୍ରଦେଶରେ। ତ ନାମଧାପା କୋଉଠି ଅଛି? ମନେ ପକାଅ ନାମଧାପା କୋଉଠି? ଅରୁଣାଚଳ ପ୍ରଦେଶରେ ରହିଛି। ସେମିତି କର୍ବେଟ ବ୍ୟାଘ୍ର ପ୍ରକଳ୍ପ କୋଉଠି ଅଛି? ଉତ୍ତରାଖଣ୍ଡରେ। ସୁଡ଼ାନ୍ଥୁରାଇ ବ୍ୟାଘ୍ର ପ୍ରକଳ୍ପ କୋଉଠି ଅଛି? ଆମର ସୁଡ଼ାନ୍ଥୁରାଇ ଅଛି କୋଉଠି? ନା ତାମିଲନାଡୁରେ ଅଛି। ଡଚିଗ୍ରାମରେ କଣ ଦେଖାଯାଏ? କସ୍ତୁରୀ ମୃଗ। ତ ନଗର ହେଲେ କଣ ଦେଖାଯାଏ? ବନ୍ୟ ମହିଷୀ ଦେଖାଯାଏ। କାଜିରଙ୍ଗାରେ କଣ ଦେଖାଯାଏ? ଗଣ୍ଡା ବନ୍ୟ ମହିଷୀ ଦେଖାଯାଏ। ତ ୱାଇନାଡରେ କଣ ଦେଖାଯାଏ? କଣ ଦେଖାଯାଏ ୱାଇନାଡରେ? ୱାଇନାଡରେ ଆମର ହାତୀ ଦେଖାଯାଏ। ଭାରତ ଜାତୀୟ ପକ୍ଷୀ ମୟୂର। ଭାରତ ଜାତୀୟ ପଶୁ ତାହେଲେ କଣ? ବାଘ। ଭାରତର ଜାତୀୟ ପ୍ରାଣୀ ଐତିହ୍ୟ ପ୍ରାଣୀ ହଉଛି ହାତୀ। ଭାରତର ଜାତୀୟ ଜଳଚର ପ୍ରାଣୀ ହଉଛି କଣ? ଡଲଫିନ। ନନ୍ଦା ଦେବୀ କୋଉଠି ଅଛି? ଉତ୍ତରାଖଣ୍ଡରେ। ତ ମାନସ କୋଉଠି ଅଛି? ଆସାମରେ। ମନ୍ନାର ଉପସାଗର କୋଉଠି ଅଛି? ତାମିଲନାଡୁରେ। ତ ନରକେକ କୋଉଠି ଅଛି? ମେଘାଳୟରେ ନରକେକ ଅଛି। ତ ବ୍ଲାକ୍ କକ୍ କୋଉଠି ଦେଖାଯାଏ? ଅମରକଣ୍ଟକରେ। ଉଡ଼ନ୍ତା ଗୁଣ୍ଡୁଚି ମୂଷା କୋଉଠି ଦେଖାଯାଏ? ଉଡ଼ନ୍ତା ଗୁଣ୍ଡୁଚି ମୂଷା ନୀଳଗିରିରେ ଦେଖାଯାଏ। ସ୍ୱର୍ଣ୍ଣ ଲିଙ୍ଗୁରୁ ଦିବ୍ରୁ ଶିଖୁଆଲ, ସେ ଦିବ୍ରୁ ଶିଖୁଆଲଟା କୋଉଠି ଅଛି? ମନେ ପକାଅ, ଅରୁଣାଚଳ ପ୍ରଦେଶରେ ଅଛି। ତ ମସ୍କ ମୃଗ, ମସ୍କ ମୃଗ କୋଉଠି ଦେଖାଯାଏ ଆମର? ନା ଦିହାଙ୍ଗ ଦିବାଙ୍ଗରେ ଦେଖାଯାଏ। ଦିହାଙ୍ଗ ଦିବାଙ୍ଗ ମଧ୍ୟ କୋଉଠି ଅଛି? ସେଇ ଅରୁଣାଚଳ ପ୍ରଦେଶରେ ହିଁ ଅଛି। ଶୀତଳ ମରୁଭୂମି ହଉଛି ଲଦାଖ। ତ ପନ୍ନାଟା କୋଉଠି ଅଛି? ମଧ୍ୟପ୍ରଦେଶରେ। ଚିତାବାଘ ହଉଛନ୍ତି ବିଲୁପ୍ତ ପ୍ରାଣୀ। ସେମିତି କୃଷ୍ଣସାର ମୃଗ ହଉଛନ୍ତି କଣ? ଆମର ଦୁର୍ଲଭ ଜାତି। ପାଲାମୁ ବ୍ୟାଘ୍ର ପ୍ରକଳ୍ପ କୋଉଠି ଦେଖାଯାଏ? ଝାଡଖଣ୍ଡରେ। ସୁଡ଼ନ୍ତା ନାଇ ବ୍ୟାଘ୍ର ପ୍ରକଳ୍ପ କୋଉଠି ଦେଖାଯାଏ? ତାମିଲନାଡୁରେ ଦେଖାଯାଏ। ମେଲଘାଟ ବ୍ୟାଘ୍ର ପ୍ରକଳ୍ପ ମହାରାଷ୍ଟ୍ରରେ। ବାନ୍ଦିପୁର କୋଉଠି ଦେଖାଯାଏ? କୋଉଠି ଅଛି? କର୍ଣ୍ଣାଟକରେ ଅଛି। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଓଡିଶାରେ ଅଛି। ତ କାହ୍ନା ବ୍ୟାଘ୍ର ପ୍ରକଳ୍ପ କୋଉଠି ଅଛି ଆମର? କାହ୍ନା ମନେ ପକାଅ, ମଧ୍ୟପ୍ରଦେଶରେ। ନାମଧାବା ବ୍ୟାଘ୍ର ପ୍ରକଳ୍ପ କୋଉଠି ଅଛି? ଅରୁଣାଚଳ ପ୍ରଦେଶରେ। ପେରିୟାର ବ୍ୟାଘ୍ର ପ୍ରକଳ୍ପ ହଉଛି କୋଉଠି ଆମର? କେରଳରେ ଅଛି। ଦୁଧୁଆ ବ୍ୟାଘ୍ର ପ୍ରକଳ୍ପ ଆମର କୋଉଠି ଅଛି? ଉତ୍ତରପ୍ରଦେଶରେ। ତ ସୁନ୍ଦରବନ କୋଉଠି ଅଛି ଆମର? ପଶ୍ଚିମବଙ୍ଗରେ। ସେମିତି ନୀଳ କଙ୍କଡା କୋଉଠି ଦେଖାଯାଏ? ଋଷିକୁଲିଆ ମୁହାଣରେ। କୁମ୍ଭୀର ସଂରକ୍ଷଣ କୋଉଠି ଦେଖାଯାଏ? ଭିତରକନିକା ଆଉ ଟିକଟପଡାରେ ହଉଛି। ବେଦାନ୍ତକୁଲ ପକ୍ଷୀ ବିହାର ଅଛି ତାମିଲନାଡୁରେ। ତ ରନ୍ଥାମ୍ବର କୋଉଠି ଅଛି? ରାଜସ୍ଥାନରେ ଅଛି। ହେଲା, ତ ଇଏ ଥିଲା ଆମର 137ଟା ଏମସିକ୍ୟୁ। ୟା ବାହାରୁ କିଛି ବି କ୍ୱେଶ୍ଚନ ପରୀକ୍ଷାରେ ଆସିବ ନାହିଁ। ତ ଏଇ ଭିଡିଓଟାକୁ ତମେ ଥରେ ଦିଥର ଦେଖିଦବ, ରିଭିଜନ କରିଦବ। ତ ୟା ବାହାରୁ କିଛି ବି କ୍ୱେଶ୍ଚନ ଆସିବ ନାହିଁ।